ହ୍ୟାଲୋ ଗାଏସ୍, ଏ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ ଏଇଟା ମୋର। ତ ଏଇ ପ୍ରଥମ ଭିଡ଼ିଓରେ ଏମିତିଆ ଗୋଟେ ନ୍ୟୁଜ୍ ବାଲା ଗାଣ୍ଡି ମାରିବା, ଯାହାର ନାଁ ହେଉଛି ଭାସ୍କର ନ୍ୟୁଜ୍। ମେଣ୍ଢା ଗିହା ନ୍ୟୁଜ୍, ଭାସ୍କର ନ୍ୟୁଜ୍। କ'ଣ କହୁଛି ଆପଣମାନେ ଟିକେ ଭଲକି ଶୁଣିବେ, ତାପରେ ମୁଁ ତାକୁ ରିପ୍ଲାଏ। ପୁଣି ଥରେ ଏବେ ସବୁଆଡେ ଭାଇରାଲ ହେଉଛି। ଗତକାଲି ରାତିରେ ଜେଲରୁ ଫେରିଛି ଅନଟ୍ୟାଲେଣ୍ଟେଡ ଗାଏ। ଫ୍ୟାନ୍ ମାନେ ଭାଇରାଲ କରୁଛନ୍ତି ଭିଡିଓ। କ'ଣ ଫ୍ୟାନ୍ସ ମାନେ ଭାଇରାଲ୍ କରୁଛନ୍ତି? ମାଗିଆ, ତୁ ବି ଉଦିତ ଭାଇର ଫ୍ୟାନ୍, ତୁ ଭାଇରାଲ୍ କରୁଛୁ। ଘୁଡ଼ା ଗେହି, ନିଜେ ଭାଇରାଲ୍ କରୁଛୁ, ଫ୍ୟାନ୍ ମାନଙ୍କ ଦୋଷ ଦେଉଛୁ। ତା ଗାଣ୍ଡରେ ଘିଅ ଶଳା। ପୁଣି ଆଉଥରେ ସାମ୍ନାକୁ ଆସିବ ଅଭଦ୍ର ଗାଳି ସାଙ୍ଗକୁ ଗଳା ଫଟା ଚିତ୍କାର। ଘୁଡ଼ା ଗେହି, ଆସିବ ଗଳା ଫଟା ଚିତ୍କାର ଆସିବ ନା? ଯେତେବେଳେ ଉଦିତ ଭାଇ ଜେଲରୁ ବାହାରିବ, ଆସିକି ତ ପଛପଟେ କିଳା ପୁରେଇବ, ତ ଗଳା ଫଟା ଚିତ୍କାର ତୋର ବାହାରିବ ନା? ମେଣ୍ଢା ଘିଆ, ଖାଇ କିଛି କାମ ନାହିଁ ବେ ତମର। ତାର କାରଣ ଥିଲା, ସମାଜରେ ଘଟୁଥିବା ଛୋଟ ବଡ଼ ଘଟଣାକୁ ନେଇ ଅଭଦ୍ର ଭାଷା ମିକ୍ସ କରି ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମରେ ରୋଷ୍ଟିଂ ଭିଡିଓ ଅପଲୋଡ କରୁଥିଲା। ଛୋଟ ଘଟଣା? ଓ, ତୁ ଯେଉଁଟା ବନଉଛୁ ସେଇଟା ବହୁତ ବହୁତ ବଡ଼ ବଡ଼ ଘଟଣା ନା? କାହା ଶାଶୁ କାହା ବୋହୂକୁ ପିଟିଲା, କାହା ବୋହୂ କାହା ଶାଶୁକୁ ପିଟିଲା, ସେଗୁଡ଼ା ସବୁ ହେଉଛି ବହୁତ ବଡ଼ ବଡ଼ ଘଟଣା। ଉଦିତ ଭାଇ ଯେଉଁ ବନଉଥିଲା ଛୋଟ ଛୋଟ ଘଟଣା ନା? ନା ମାଗିଆ, ହଟ୍। ହାତରେ ବନ୍ଧୁକ ଉଠାଇ ଗୋଟିଏ ଗାଁରେ ପଶି ନିଜ ସାଙ୍ଗମାନଙ୍କୁ ସାଥିରେ ନେଇ ଜଣେ ଯୁବକଙ୍କ ଉପରକୁ ଗୁଳି ଚଳାଇଥିଲା ଆଉ ତା ଛାତି ଦେହକୁ ଛୁରାମାଡ଼ କରିଥିଲା ଆଉ ରକ୍ତାକ୍ତ ହୋଇଯାଇଥିଲେ ଯୁବକ ଜଣକ। ଆଉ ଏ ଗୋଟେ ଗାଁକୁ ପଶିକି ହାତରେ ବନ୍ଧୁକ ନେଇକି ଗୋଟେ ଯୁବକକୁ ଫୁଟେଇ ଦେଲା ଗୁଳି। କେତେ ଆସାନ ନା ଭାଇ? ମନେର ଗୋଟେ ହାତରେ ତାଳି ବାଜେନି। ତାର କିଛି ଭୁଲ ନାହିଁ। ସାଙ୍ଗମାନେ, ୟାର ଏତିକି ନୁହେଁ, ଆହୁରି ଆଗକୁ ଅଛି, ଶୁଣନ୍ତୁ। ଏପଟେ କିଛି ଫ୍ୟାନ୍ କହୁଥିଲେ, ଆମ ଭାଇଙ୍କୁ କେହି ଧରିପାରିବେନି। କିନ୍ତୁ ସେହି ଫ୍ୟାନ୍ ମାନେ ଜାଣିବା ଦରକାର, ସ୍କ୍ରିନ୍ ଉପରେ ରିଲ୍ ଭିତରେ ଅଭଦ୍ର ଡାଇଲଗ ହୁଏତ ଚଳିଯାଏ, କିନ୍ତୁ ସମାଜରେ ଅଶାନ୍ତ ଘଟାଇବାକୁ ଯିଏ ଚେଷ୍ଟା କରିଛି, ପୋଲିସ ବାନ୍ଧିକି ଥାନାରେ ମାରିଛି। ପ୍ରଥମ କଥା, ଫ୍ୟାନ୍ସ ମାନେ ଏମିତିଆ କହୁଥିଲେ ନା ତୁ ନିଜେ କହୁଛୁ ବେ? ନିଜେ କହୁଛୁ, ପୁଣି ସେଇଟା ଚର୍ଚ୍ଚାରେ ପକଉଛୁ। ବାह, ବଢ଼ିଆ, ସାବାସ। ଦ୍ୱିତୀୟ କଥା, ଉଦିତ ଅଶାନ୍ତ ସୃଷ୍ଟି କରୁଛି ସୋସିଆଲ ମିଡ଼ିଆରେ। ଆଜ୍ଞା, ତୁ ଯେଉଁ ଶାଶୁ ବୋହୂର କଳିକୁ ଆଣିକି, ଘରର କଳିକି ଆଣିକି ତୁ ଦାଣ୍ଡରେ ଗଡ଼ଉଛୁ, ୟାକୁ କୁହନ୍ତି ଶାନ୍ତି? ଶାନ୍ତି? ହଟ୍ ଆଜ୍ଞା ଶଳା। କାରଣ ଆଜିର ସମୟରେ ଆଇନ ସମସ୍ତଙ୍କ ଉପରେ ରଖିଛି କଡ଼ା ନଜର। ମୁଁ ବି ମାନୁଛି ଶଳା, ଆଇନ ସମସ୍ତଙ୍କ ଉପରେ ନଜର ରଖିଛି, କିନ୍ତୁ ତୋ ଉପରେ ନଜର ରଖିନାହିଁ। ସେଇଥିପାଇଁ ତ ଏମିତି ସବୁ କଣ୍ଟେଣ୍ଟ ପକାଉଛୁ। ଉଦିତ ଉଦିତ, ଯେତେବେଳେ ଫୋନ୍ କରିଦେବ, ଉଦିତ ଉଦିତ, ଉଦିତ ଏମିତି କଲା, ଉଦିତ ସେମିତି କଲା, ଉଦିତ ଗେହିଁ ଦେଲା। ମେଣ୍ଢା ଘିଆ, ପାଣ୍ଡ ନ୍ୟୁଜ୍ ବନଉଛ। ହଁ ଆଜ୍ଞା, ଅନଟ୍ୟାଲେଣ୍ଟେଡ ଗାୟକୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ଘିଅ ଆଜ୍ଞା, ଭାସ୍କର ନ୍ୟୁଜ୍କୁ ଗେହି ଦେଇଛନ୍ତି ଉଦିତ ନା କ'ଣ? କୁହାଯାଏ, କଥାରେ ଅଛି, ସବୁର ସୀମା ଥାଏ ଆଉ ହଁ ଆଜ୍ଞା, ସବୁର ସୀମା ଥାଏ, ସମସ୍ତଙ୍କର ସୀମା ଥାଏ, ସବୁ ନ୍ୟୁଜ୍ର ସୀମା ଥାଏ, କିନ୍ତୁ ଏଇ ଭାସ୍କର ନ୍ୟୁଜ୍ର ସୀମା ନଥାଏ। ସିଧା ବନ୍ଧୁକ ଧରି ଯାଇ ଗୁଳି ଚଳାଇଥିଲା। ସିଧା ବନ୍ଧୁକ ଧରି ଯାଇ ଭାସ୍କର ନ୍ୟୁଜ୍ ଘରେ ପଶି ଭାସ୍କର ନ୍ୟୁଜ୍ ଗାଣ୍ଡିରେ ଗୁଳି କରିଦେଇଥିଲା। କେମିତି ସବୁ ନ୍ୟୁଜ୍ ବନଉଛ ବେ ଶଳା? ତ କିଛି ଏମିତିଆ ମିଡ଼ିଆ ବାଲାମାନଙ୍କ ପାଇଁ ପୁରା ମିଡ଼ିଆ ସମାଜଟା ବଦନାମ। ତ ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।